वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय। हे कृष्ण करुणा सिंधु दीनबंधु जगतपति गोपीश गोपिका कंत राधा कंत नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि जय शिशु अनंत राजा राम जय सत्य परम प्रेमय चिन्मय चिदिघ्न चिदानंद रूपी मोर गुरुदेव विश्व प्रेमी बलियां प्रणाम निवेदन करुच्ची। इष्टदेव भगवान खेदा विषय शिशुनंद प्रणाम निवेदन करुच्ची। तसहित अगणित श्रोता बंधु मान आपण मानकर ए पुत्र गोपाल दास आपण मान पितामाता स्वरूप प्रणाम निवेदन करुच्ची। युवक मान पर देश पर जो मैंने अधिक पाठ पढ़ुंच सेमाने ही अधिक संस्कृति को परंपरा को धर्म को बचाई पारे कहीं ना भीतर रिसर्च रहा दरकार। आज युवपीढ़ी माने सशक्त हो जाती हाथ में फोन अच्छी लैपटॉप अच्छी पाखरे हाई एजुकेशन रिसर्च करने सबकि मार्ग अच्छी ସେମାନେ ଥରେ ମାତ୍ର ଖାଲି ବିଚାର କରିବା ଉଚିତ ଯେ ଆମ ଶାସ୍ତ୍ର ଭିତରେ କ'ଣ ଅଛି। ଆମ ଶାସ୍ତ୍ର ଭିତରେ ଯଦି ଏହି ପ୍ରସଙ୍ଗ ଅଛି ଥରେ ସମାଲୋଚନା କରିବା ପୂର୍ବରୁ ଥରେ ବିଚାର କରିବା ଉଚିତ ଥରେ ଚିନ୍ତନ କରିବା ଉଚିତ ଯେ ବାସ୍ତବରେ ମୋ ଶାସ୍ତ୍ର ଭିତରେ ଇଏ ହେଉଛି ମୋ ଶାସ୍ତ୍ର ମୋ ସନାତନ ଧର୍ମର ଶାସ୍ତ୍ର। ଆଉ ଯେକୌଣସି ସନ୍ଥମାନେ ଯେକୌଣସି ଧର୍ମାଲମ୍ବୀ ମାନେ ଗୁରୁମାନେ ଆସିଛନ୍ତି କେହି କେତେବେଳେ କେଉଁଠି କାହାକୁ ମାରିବା କଥା କହିନାହାନ୍ତି ହଇରାଣ କରିବା କଥା କହିନାହାନ୍ତି। ମୁଁ ଜଣେ ମୁସଲିମ ଭାଇଙ୍କୁ ଦେଖିଲି ସେ ମୋତେ ବହୁତ ସମ୍ମାନ ଦିଅନ୍ତି ମୁଁ ବି ତାଙ୍କୁ ବହୁତ ସମ୍ମାନ ଦିଏ। ମୁଁ ପଚାରିଲି ଭାଇ ମୁଁ ଗୋଟେ କଥା ପଚାରିଥାନ୍ତି ଯେଉଁ ସମୟରେ ଆମର ପିଲାମାନେ କୁମାର ପୂର୍ଣ୍ଣିମା କରନ୍ତି ଠିକ୍ ସେହି ସମୟରେ ଆପଣମାନେ ରୋଜା କରନ୍ତି କିଛି ଖାଆନ୍ତି ନାହିଁ
ତ ଏଭଳି ସବୁ କରନ୍ତି, ତା କାରଣ କ'ଣ? ସେ ବି ସୁନ୍ଦର ଉଦାହରଣଟିଏ ଦେଲେ, କହିଲେ ଏ କଥା ଆମେ ଏଇଥିପାଇଁ କରୁ, ଏଇଥିପାଇଁ ଆମେ ଏ କଥା କରୁ, ଆମେ ଭୋକିଲା ରହିଲେ, ନ ଖାଇକି ଭୋକିଲା ରହିଲେ ଜଣେ ଭୋକିଲାର ହୃଦୟ କଥାକୁ ବୁଝିପାରିବ। କେତେ ସୁନ୍ଦର କଥା! ଆମେ ସମାଲୋଚନା କାହାକୁ କଲେ ଯେ କିଏ ପରିବର୍ତ୍ତନ ହେଇଯିବ କିମ୍ବା ଆମେ ବଡ଼ ହେଇଯିବା ତାହା ନୁହଁ, ଆମେ ଆଲୋଚନା କରିବା ଉଚିତ, ଆମେ ବିଚାର କରିବା ଉଚିତ। ସଂକ୍ରାନ୍ତି ହେବ, ଏକାଦଶୀ ହେବ, ପୂର୍ଣ୍ଣିମା ହେବ, ହେଇଲ ଆଜି ଆଜି ପୂର୍ଣ୍ଣିମା ପଡ଼ିଛି, ଦେଖିବେ ଜହ୍ନ ସେଦିନ ପୁରା ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହେଇଯାଇଥିବ। କେହି କାହାକୁ କହିନାହାନ୍ତି, କିନ୍ତୁ ମୋ ଭାରତବର୍ଷର ଜ୍ୟୋତିଷ ଶାସ୍ତ୍ର ଏତେ ଗଭୀରତମ ଥିଲା, ବିଜ୍ଞାନରେ ଏତେ ଉର୍ଦ୍ଧ୍ୱରେ ଥିଲା, ସେମାନେ ଜାଣିପାରୁଥିଲେ କେବେ କ'ଣ ଘଟିବ, ତାଙ୍କ ପାଖରେ ସବୁକିଛି ଥିଲା। ଭାଗବତ ସେଇଥିପାଇଁ କହୁଛନ୍ତି, ଉଦ୍ଧବ ସେଇଥିପାଇଁ କହୁଛନ୍ତି, ପ୍ରଭୁଙ୍କର ଭାବ କ'ଣ, ପ୍ରଭୁଙ୍କର ପ୍ରେମ କ'ଣ ମୁଁ ଜାଣିଛି, ସେଥିପାଇଁ ଭାଗବତ କହୁଛନ୍ତି। ଭ୍ରମନ୍ତା ପ୍ରାଣୀଙ୍କର ଯେହେ ସଂସାର ଭ୍ରମ ଭାଇ ଶୁନେ, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ସେ ଜିହ୍ନି ସତ୍ୟ ପ୍ରାୟ ମଣି ଆପଣା ଭ୍ରମ ପୁନ ଜାଣି, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ତରେ ମାୟା ଭ୍ରମ ଲଇ ଗୋଲଇ କରୁ ଅଛି ମୁହିଁ, ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ, ଏଠି ଜୀବର ଅହଂକାର ମାୟା ଭିଆଣ ହେ ହରିର, ଉଦ୍ଧବ ଜଣେ ଯୁବକ ଯିଏ ବୃହସ୍ପତିଙ୍କ ଠାରୁ ଜ୍ଞାନ ଲାଭ କରିଛନ୍ତି, ସିଏ ପୁଣି ଭଗବାନଙ୍କର ଦୂତ ହେଇକି ଆସିଛନ୍ତି, ଗୋପକୁ ଆସିଛନ୍ତି। ଗୋପ ହେଉଛି ଗୋଟେ ଗ୍ରାମାଞ୍ଚଳ, ଏବେ ବି ଅଛି, ଗୋପ ହେଉଛି ଗୋଟେ ଗ୍ରାମାଞ୍ଚଳ, ଏଇ ଗ୍ରାମାଞ୍ଚଳ ଜାଗାକୁ ଆସିଛନ୍ତି। ମଥୁରା ହେଉଛି ଗୋଟେ ସହର, ମଥୁରା ସହରରୁ ଉଦ୍ଧବ ଭଳି ଜଣେ ଯୁବକ ସେ ଗ୍ରାମାଞ୍ଚଳକୁ ଆସିଛନ୍ତି, ଯେ ଗ୍ରାମାଞ୍ଚଳର ଲୋକମାନଙ୍କ ଭିତରେ ଭାବ କେମିତି କୃଷ୍ଣଙ୍କ ଭିତରେ ଥିଲା। ବିଶ୍ୱମ ପରିପୃଷ୍ଟମ ଗ୍ରାମେ ସ୍ମିନ ଅନାତୁର, ବିଶ୍ୱରେ ପରିସ୍ଫୁଟ ହେଉଛି ଗ୍ରାମ, ଏବଂ ଗାନ୍ଧୀ ମଧ୍ୟ କହିଥିଲେ ଭାରତର ଆତ୍ମା ଗାଁ ଭିତରେ ଅଛି। ଏବେ ବି ଗାଁ ମାନଙ୍କରେ, ଏବେ ବି ଗାଁ ମାନଙ୍କରେ ଆପଣମାନେ ଦେଖିବେ 13-12 ମାସରେ 13 ବ୍ରତ, ସଂକ୍ରାନ୍ତି ଏକାଦଶୀ କେଉଁ ଦିନରେ ତାଙ୍କୁ ଜଣାନଥିବ କହିବନି, ତାଙ୍କ ମୁହଁରେ ଥିବ, କ୍ୟାଲେଣ୍ଡର ତା ବାଟରେ ଥିବ, ସିଏ କିନ୍ତୁ କହିଦେବେ ଆଜି ହେଉଛି ଏଇଆ, କାଲି ସେଇଆ, ଆଜି ଏଇଆ ସେଇଆ, ପୁରା ତା ଘରେ ଯଦି କ'ଣ ଟିକେ ତରକାରୀ ନଥିବ, ତା ଘରୁ ଟିକେ ବନ୍ଧୁବାନ୍ଧବ ପଳାଇ ଆସିବେ, ହଠାତ୍ ଭାଇ ଦେଖିଲୁ ଯେ ତୋର ତରକାରୀ ଟିକେ ଅଛି ନା, ଦେଲୁ ଟିକେ, ତାଙ୍କ ଘରୁ ତରକାରୀ ଆଣିକି ବନ୍ଧୁବାନ୍ଧବ 3-4 ଆଇଟମ୍ ସାଙ୍ଗେ କରିଦିଏ, ମାନେ ଘରେ 3-4 ଆଇଟମ୍ କରିବା ପାଇଁ ଯେହେତୁ ମାନେ ସାମର୍ଥ୍ୟ ନାହିଁ, ପଡ଼ିଶା ଘରୁ ମଧ୍ୟ ଟିକେ ତରକାରୀ ଦେଇ ଆଣିଦିଅନ୍ତି, ଆଲୋ ତୁମ ଘରୁ ବନ୍ଧୁବାନ୍ଧବ ଆସି ନଉନ ଟିକେ। ଇଏ ହେଉଛି ଗୋଟେ ଗ୍ରାମ୍ୟ ସଂସ୍କୃତି, ଗ୍ରାମ୍ୟର ଭାବଧାରା, ଗ୍ରାମ୍ୟ ଭାବ ଇଏ। ଆଜି ସହରରେ ଏଇ ଘର ଲୋକ ଯଦି ମରିକି ମାସେ ଚାଲିଯାଇଥିବ,
ତାଙ୍କ ଘର ଲୋକ ଜାଣିପାରିବେନି। ସକାଳୁ ଉଠିଲେ ତାଙ୍କର ଅଫିସ ଗଲେ ତାଙ୍କ ବାଟରେ ସିଏ ରହିଲେ। କିନ୍ତୁ ଗାଁରେ କିନ୍ତୁ ଏଇଟା ଅଛି, ଏବେ ବି ଅଛି। ଭାରତର ଆତ୍ମା ଗାଁରେ ଅଛି ବୋଲି ଉଦ୍ଧବ ସେବେଠାରୁ, ଉଦ୍ଧବ ଜଣେ ଯୁବକ ସେବେଠାରୁ ଜାଣିଛନ୍ତି ଭାବ ବୁଝିବା ପାଇଁ ଗାଁକୁ ଯାଇଛନ୍ତି। ଆଜିର ଯୁବପିଢ଼ି ମାନେ ତୁମେ ଯେଉଁଠି ଥାଅ ନା କାହିଁକି ନିଜ ଗାଁକୁ ଯାଅ, ନିଜର ଗାଁର ପରିସ୍ଥିତିକୁ ତୁମେ କ'ଣ ଅନୁସନ୍ଧାନ କର। ଆମେ କ'ଣ କହୁଛେ, ଗାଁଟା ଖରାପ ହେଇଗଲାଣି, ଗାଁର ଖାଲି ମଦ ପିଉଛନ୍ତି ଇଏ ବୋଲି। ଆରେ ତମେ ତ ପାଠ ଯେଉଁମାନେ ପଢ଼ିଲ, ପାଠ ପଢ଼ିଲ, ଜ୍ଞାନୀ ହେଲ, ସେମାନେ ସହରକୁ ପଳେଇଲ, ତ ଗାଁର କଥା ବୁଝିବ କିଏ? କହିବ କ'ଣ ନା ଗାଁରେ ଆଉ ସେଇଭଳିଆ ଭାବ ଅଛି। ଭାବ କି କାହାକୁ ଦିଅନ୍ତିନି, ଭାବ ଆମକୁ ଦେବା ପାଇଁ ପଡ଼ିବ, ଆମକୁ ସମସ୍ତଙ୍କୁ ଆପଣାର କରିବା ପାଇଁ ପଡ଼ିବ। ଯଦି ଆମେ ସମସ୍ତଙ୍କୁ ଆପଣାର କରିପାରିବା, ସମସ୍ତଙ୍କୁ ଆମେ ଯଦି ନିଜର କରିପାରିବା, ସମସ୍ତେ ଆପଣ ଆମକୁ କ'ଣ କରିବେ, ଆମକୁ ନିଜର କରିବେ। ଯେତେବେଳେ ଆମେ ସମସ୍ତଙ୍କୁ ନିଜର କରିଦେବା, ସମସ୍ତେ ଯେତେବେଳେ ଆମକୁ ନିଜର କରିଦେବେ, ସେତେବେଳେ ହସ ସୃଷ୍ଟି ହେବ, ସେତେବେଳେ ଆନନ୍ଦ ସୃଷ୍ଟି ହେବ। ସେଥିପାଇଁ ଭାଗବତରେ ମୂଳ ମନ୍ତ୍ର ମାନେ ମୂଳ କଥା ସିଏ କହୁଛନ୍ତି କ'ଣ ନା, ସିଜେନେ ସତ୍ୟ ପ୍ରାୟମଣି ଆପଣା ଭ୍ରମକୁ ନ ଜାଣି, ଚିତ୍ତରେ ମାୟା ଭ୍ରମ ଲଇ ବୋଲଇ କରୁଅଛି ମୁଁ, ଏଟି ଯିବ ଅହଙ୍କାର ମାୟା ଭିଆଣ ଏସ ହରିର। ଇଏ ହରି ମାୟା ସୃଷ୍ଟି କରିଦେଇଛନ୍ତି, ମୁଁ ଏସବୁ କଥା କରୁଛି, ମୋର ଏସବୁ ସାମର୍ଥ୍ୟ ଅଛି, କେବଳ ଆମେମାନେ କହି କହି ଚାଲିଥିବା, ଆମର ପରିବର୍ତ୍ତନ ଘଟିବନି। ତଦ୍ୱାରା କ'ଣ, ଆମ ଜୀବନ ତଳକୁ ଖସି ଖସିଯିବ। ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ। କେଉଁଥିପାଇଁ ସେ ଈଶ୍ୱର ବୋଲାଉଛନ୍ତି, ତୁମ୍ଭେ ଯେ ବୋଲ ଚକ୍ରଧର ନିଶୟ ଆମ୍ଭ ରଘୁମର, ଗୋବିନ୍ଦ ଗୋବିନ୍ଦ କଟକରୁ ଯାଇଥିବା, ମଥୁରାରେ ଯାଇଥିବା ଜଣେ ଜ୍ଞାନୀ, ସେତେବେଳର ମଥୁରା ହେଉଛି ଗୋଟେ ସହର, ସହରରେ ଯାଇଥିବା ଗାଁକୁ ଗୋଟେ ପିଲାଟି ଯେତେବେଳେ ଜ୍ଞାନର କଥା କହୁଛି, ଗାଁରେ ଥିବା ଯେଉଁମାନେ କୃଷ୍ଣଙ୍କୁ ଜାଣିଛନ୍ତି ସେମାନେ କହୁଛନ୍ତି କ'ଣ, ଯେ ଆମ କୃଷ୍ଣ ଏପରି ଥିଲା। କିନ୍ତୁ ଉଦ୍ଧବ କ'ଣ କହୁଛନ୍ତି, ଉଦ୍ଧବ କହୁଛନ୍ତି ସିଏ ମାୟାର ବିହାଣ, ମାନେ ମାୟା ମାନେ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ଚକ୍ରଧର, ତୁମେମାନେ କୁମର କହୁଛ, କିନ୍ତୁ ସିଏ କାହାର ପୁତ୍ର ନୁହଁ, କିମ୍ବା ସେ କାହାର ମଧ୍ୟ ଆତ୍ମୀୟ ସ୍ୱଜନ ନୁହଁ, ସିଏ ସମସ୍ତଙ୍କର, ତାର ସମସ୍ତେ। ଗୋଟେ ସୁନ୍ଦର କଥାରେ ଚିନ୍ତନ କରନ୍ତୁ, କିନ୍ତୁ ଗାଁରେ ଯେଉଁମାନେ ଅଛନ୍ତି, ମଥୁରାରେ ଯେଉଁମାନେ, ଗୋପରେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ନା ନା ଆମ କୃଷ୍ଣ ଏମିତି, ମାନେ ଏମାନଙ୍କର ଭାବ ଅଛି, ଭାବରେ ବୁଝେଇ ଦେଉଛନ୍ତି। କେବେ ବି ଆପଣମାନେ ଯାଆନ୍ତୁ ଗାଁ ମାନଙ୍କରେ ଦେଖିବେ, ଯେଉଁମାନେ ପୁରାତନ ଲୋକ ଅଛନ୍ତି, ଏବେକା ଲୋକ ପୁରାତନ ଲୋକମାନେ, ଯେଉଁମାନଙ୍କର ବୟସ 60-70 ଅଧିକ ହୋଇଥିବ, ସେମାନଙ୍କ ମୁହଁରେ ଭାଗବତର ପ୍ରତିଟି ପଦ ଯଦି କହିବେ ଯଦି ଗାଇଯିବେ, ଆଉ ଏମିତି କଥା ଏମିତି ତତ୍ତ୍ୱ ଜାଣିଛନ୍ତି, ଜ୍ଞାନୀ ଗୁଣୀମାନେ ମଧ୍ୟ ସେ ଉତ୍ତର ଦେଇଥିବେ। ମାନେ ସେମାନଙ୍କ ଭିତରେ ସେଇ ମଧ୍ୟ ମାନେ ଅହଙ୍କାର ନଥାଏ, ସେମାନଙ୍କ ଭିତରେ ଭକ୍ତି ପ୍ରେମ ଧୈର୍ଯ୍ୟ ରହିଥିବ। ଭାଗବତ କହୁଛନ୍ତି ଗୋଟିଏ କଥା,
स्थावर जंगम जगत जेते अल पवहुत गोविंद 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 पदुगड़ मकरंद हरि को नुह इतिहान सकल प्रभु भगवान गोविंद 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 पदुगड़ राति राति की राति पाईगला किंतु उद्धव उजुन उद्धव उजुन जिते हो नंद देखु तु हे नंद तु जिते जहाँ देखु भूत भविष्य जिते हो स्थावर जंगम जगत जिते अल्प भूत हरि हूँ नुह इतिहान सकल प्रभु भगवान ये सकल हूँ प्रभु भगवान तेज जहाँ देखुच ये सब सकल प्रभु भगवान इतने कि आप आश्चर्य सुंदर भाव बुझुचन सत मानवि के उद्धव कही नंद आगे रजनी कुहा गोविंद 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 किंतु उद्धवंकर कथा सरुनी यही समय से गोपी गोपाल शोले उठिले निद्रा भांगिला उठिले उठिला कौन कले उठी जालिले दीप पंती दधि मंथने दृढ़ मोठी गोविंद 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 माजन छोड़ा दे सुवास जले मुख धोई गोविंद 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 समस्ते गोपी मान राति पाइला उद्धव कथा सर राति पाइला पर उठिकी से मैंने कौन कले ना वास्तु मार्जना अर्थ हो घरे झाड़ू मारिबा घर झाड़ू मारिबाटा कह जाए कौन वास्तु मार्जना घर झाड़ू मारे जो घर झाड़ू मारा जाए से घर वास्तुर दोष रहे से वास्तु मार्जना कले आने सुवास जल से मुह को धोले कौन कले स्वभावे नाना अलंकार भूषण रत्न मणिषार प्रदीप तेजे विराजंती गगन जेने तारापंथी समस्ते निजे निजे सजवाज समस्ते गोपी मान सजवाज है तारा मानने जमी सुंदर देखा से भी सुंदर देखा खुआ दौड़ी समस्त धोले खुआ दौड़ी धरिकी दधि बंधन पाई गले हाथ में कंकण अच्छी हृदय हार रही कुंडल लगे एवं मंथर गति चली चलुचना उद्धवंकर आखि बढ़ीगला पाईगला गोपी गोपाल माने उठिले सजवाज हो तारा भली आकाश तारा सुंदर जमी देखा सब सुंदर देखा सुंदर सीना देखा हाथ में खुआ धरुंट नदी मंथन करने से माने तांको भाव तांको प्रेम यही भाव प्रेम भितरे कौन थिला हाथ से सीना खुआ दंड धरुंट मुखर कौन थिला भागवत कहते पद्म लोचन नाम धरी गावंती ब्रज नारी गोविंद गोविंद गोविंद
ଆଶ୍ଚର୍ଯ୍ୟ ମୁଁ ଦେଖିଲି ମୁଁ ଭାବୁଥିଲି ଏମାନେ କେବଳ ଗୋପୀ ଗୋପାଳନୀ ମାନେ କେବଳ କୃଷ୍ଣ କୃଷ୍ଣ ହଉଛନ୍ତି କିନ୍ତୁ ଏମାନଙ୍କ ଭିତରେ ଏତେ ଭାବ ଅଛି ଦେଖାଯାଉଛନ୍ତି ଏତେ ସୁନ୍ଦର ଏବେ ବି ଗ୍ରାମାଞ୍ଚଳରେ ଯେଉଁମାନେ ଥାଆନ୍ତି ହାତରେ କାମ କରନ୍ତି ମୁଖରେ ନାମ ପଡ଼ନ୍ତି ସେମାନଙ୍କ ମନ ଭିତରେ ଏବେ ବି ଅଛନ୍ତି ଅନାହାନ୍ତି କି ଭଲ ମଣିଷ ନଥାନ୍ତି କ'ଣ ଧର୍ମ ବଞ୍ଚିପାରନ୍ତା ଧର୍ମ ଅଛି ବୋଲି ଯଥା ସମୟରେ ସକାଳ ହେଉଛି ଯଥା ସମୟରେ ରାତି ହେଉଛି ଯଥା ପବନ ବୋହୁଛି କିଏ କହୁଛି ମୁସଲିମ କିଏ କହୁଛି ଖ୍ରୀଷ୍ଟିଆନ କିଏ କହୁଛି ସନାତନ କିଏ କେତେ ବଡ଼ ବଡ଼ କଥା କହିଯାଉଛନ୍ତି କିନ୍ତୁ ସନାତନ ଧର୍ମରେ ବେଦ ଯେଉଁ କଥା ଯାହାଙ୍କୁ ପୂଜା କରି ଆସିଛି ତାଙ୍କ ବିନା କେହି ବଞ୍ଚିପାରିବେ ନାହିଁ ଆମେ ଅଗ୍ନିକୁ ମାନୁଛୁ ବିନା ଅଗ୍ନିରେ କେହି ବଞ୍ଚିପାରିବେନି ଆମେ ପବନଙ୍କୁ ପବନ ଦେବତା ବୋଲି କହୁଛୁ ବିନା ପବନରେ କେହି ବଞ୍ଚିପାରିବେ ନାହିଁ ଆମେ ସୂର୍ଯ୍ୟଙ୍କୁ ମାନୁଛୁ ସୂର୍ଯ୍ୟଙ୍କ ବିନା କେହି ମଧ୍ୟ ବଞ୍ଚିପାରିବେ ନାହିଁ ଇଏ ସବୁ ଭଗବାନ ତିଆରି କରିଛନ୍ତି ସମସ୍ତଙ୍କ ପାଇଁ ମାନବ ସମାଜ ପାଇଁ ଜୀବ ଜଗତ ସମସ୍ତଙ୍କ ପାଇଁ ତିଆରି କରିଛନ୍ତି ଉଦ୍ଧବ ଦେଖୁଛୁ ନା ଆରେ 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 କିଏ କହୁଛି ବଡ଼ କିଏ କହୁଛି ଛୋଟ କିନ୍ତୁ ଦେଖ ଏମାନଙ୍କ ଭିତରେ କେମିତି ପ୍ରଭୁଙ୍କ ପାଇବାର ପ୍ରଭୁଙ୍କ ପ୍ରତି କେମିତି ଦୃଢ଼ ଭକ୍ତି ରହିଛି ଦେବୀ ବୋଲନ୍ତି ନିସ୍ତରିଲୁ ଭକତ ମୁଖେ ମାନେ ଭାବୁଛନ୍ତି ଏବଂ କହୁଛନ୍ତି ଆହା କି ଭାଗ୍ୟ ଆମର ସେ ଭାଗ୍ୟ ଥିଲା ବୋଲି ଆମେ ତରିଗଲୁ ଦେବତାମାନେ କହୁଛନ୍ତି ଭକ୍ତଙ୍କର ମୁଖରୁ ଆମେ ଶବ୍ଦ ଶୁଣିଲୁ ଏ ସଂସାରରେ ଆପଣମାନେ ଯଦି ବାସ୍ତବରେ ଭକ୍ତ ହୋଇଛନ୍ତି ଭକ୍ତ ମୁଖରୁ ଯଦି ସେ ଶବ୍ଦ ଆସୁଛି ନା ସେତେବେଳେ ସେ ଶବ୍ଦ ଶ୍ରେଷ୍ଠ ହୋଇଯାଏ ଆପଣମାନେ ତାଙ୍କର ଗୁଣଗାନ କରନ୍ତୁ ଆପଣ ଘରେ ଥାଆନ୍ତୁ ଆପଣ ହାଟରେ ଥାଆନ୍ତୁ ଆପଣ ବାଟରେ ଥାଆନ୍ତୁ ଆପଣ ବେଡ୍ରୁମ୍ରେ ଥାଆନ୍ତୁ କିନ୍ତୁ ସେ ପ୍ରଭୁଙ୍କର ନାମ ନିଅନ୍ତୁ ଏବଂ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ ଶ୍ରବଣ କରନ୍ତୁ ଉଦ୍ଧବ କ'ଣ କହିଲେ ପୁଣି ଆସନ୍ତାକାଲି ସକାଳେ ଆଲୋଚନା କରିବା ଏବଂ ଆମେ ଆନନ୍ଦରେ କହିବା ହରି କୃଷ୍ଣ ହରି କୃଷ୍ଣ ଭାବରେ ଭାବରେ ଭାଗବତ।